ଜୀବାଶ୍ମ ବା ଫସିଲ ସବୁବେଳେ ଆମକୁ ମିଳିଥାଏ ପଥର ଭିତରେ। ପ୍ରଥମ ଥର ପାଇଁ ଗୋଟେ ବହୁତ ବଡ ରେୟାର ଇଭେଣ୍ଟ ଦେଖିବାକୁ ମିଳିଲା ଏବଂ ଡିସ୍କଭର ଦେଖିବାକୁ ମିଳିଲା ମଣିପୁର ଇମ୍ଫାଲ ଭ୍ୟାଲିରେ ରିସର୍ଚର ମାନଙ୍କୁ। ବାଉଁଶର ଷ୍ଟେମ୍ ବା ବାମ୍ବର ଷ୍ଟେମ୍ ଭିତରେ ଆପଣଙ୍କୁ ଜୀବାଶ୍ମ ମିଳିଛି ଏବଂ ସିଏ 37,000 ବର୍ଷର ପୁରୁଣା। ଯେତେବେଳେ ବି ଆଇସେଜ ହେଇଥିଲା, ସେତେବେଳେ ଯୋଉ ଏଇ ଇଣ୍ଡୋ ବର୍ମା ଯୋଉ ଭ୍ୟାଲି ରହିଛି, ଏ ବାୟୋଡାଇଭରସିଟି ହଟସ୍ପଟ ହିଁ ଗୋଟେ ଭଲ ସୁଯୋଗ ସେତେବେଳେ ଦେଇଥିଲା, ସୁଇଟେବୁଲ କଣ୍ଡିସନ ଥିଲା ବାମ୍ବୋ ଗଛକୁ ବଞ୍ଚିବା ପାଇଁ। ଏବଂ ଆଜି ସେଇ ଜୀବାଶ୍ମ ଆପଣ ଦେଖିପାରୁଥିବେ ଫଟୋରେ, ଯୋଉଟା କି ମିଳିଛି ଗୋଟେ ବାଉଁଶ ଗଛର ଷ୍ଟେମ୍ ତା ଭିତରୁ। ବହୁତ ରେୟାର ଜିନିଷ, କାରଣ ତା ଭିତରେ ହାଲୋ ଥାଏ, ଖାଲି ଥାଏ। କିନ୍ତୁ ତାପରେ ବି ଇଏ ଦେଖନ୍ତୁ, ଏ ଜୀବାଶ୍ମ ମିଳିଛି। ଏଇଟା ବହୁତ ରେୟାର କନସେପ୍ଟ, ଯୋଉଟା କି ବର୍ତ୍ତମାନ ରିସର୍ଚର ମାନଙ୍କୁ ମିଳିଛି। ଆହୁରି ଅଧିକ ରିସର୍ଚ୍ଚ ଚାଲିଛି ୟା ଉପରେ। ତ କେବଳ ପଥର ଭିତରେ ହିଁ ଆମକୁ ଫସିଲ୍ସ ମିଳୁଥାଏ। ଗଛରେ ଏମିତି ରହିବା ବହୁତ ରେୟାର ଜିନିଷ। ତ ପଥର ଭିତରେ ଯୋଉ ଫସିଲ ମିଳେ, ତାକୁ ଫସିଲ ଫୁଏଲ ଆମେ କହିଥାଉ। ଗ୍ୟାସ, ନ୍ୟାଚୁରାଲ ଗ୍ୟାସ ଆସିଥାଏ। ଆପଣମାନେ କମେଣ୍ଟ ବକ୍ସରେ କହିବେ ଯେ କେଉଁ ପଥରରେ ଆପଣଙ୍କର ଫସିଲ୍ସ ଦେଖିବାକୁ ମିଳିଥାଏ।